ଆଜି ହେଉଛି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠର ଯେଉଁ ଜନଶୁଣାଣି, ଇଏ କାର୍ଯ୍ୟକ୍ରମ ଗତ ଜୁଲାଇ ମାସ 1 ତାରିଖରୁ ଆରମ୍ଭ ହୋଇଥିଲା, ଆଉ ଆଜି ହେଉଛି ତାହାର ସପ୍ତମ ପାଳି। ଆଉ ଆଜି ଚଳିତ 2024 ଇଂରାଜୀ ବର୍ଷର ଇଏ ରବିବାର, ସୋମବାର ହେଉଛି ଶେଷ ସୋମବାର ଜନଶୁଣାଣି। ଏଣୁ 2024ର ଶେଷ ସମୟରେ ଆଜି ମଧ୍ୟ ଅନୁରୂପ ଭାବରେ ଆମ ସରକାରଙ୍କର ମୋ ସହିତ ମୋତେ ସାହାଯ୍ୟ କରିବା ପାଇଁ 5 ଜଣ ମନ୍ତ୍ରୀ ଏଥିରେ ନିୟୋଜିତ ଅଛନ୍ତି ଏବଂ ପାଖାପାଖି 55 ଜଣ ବରିଷ୍ଠ ଅଧିକାରୀ ଏ କାର୍ଯ୍ୟକ୍ରମରେ ନିୟୋଜିତ ଅଛନ୍ତି। 1000 ଲୋକମାନେ ଏଥିରେ ପଞ୍ଜୀକୃତ କରିଛନ୍ତି ଅନଲାଇନ୍ରେ, ଆଉ ସେମାନେ ବର୍ତ୍ତମାନ ତାଙ୍କର ଏ ସିରିଏଲ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 700ରୁ ଅଧିକ ଲୋକ ସେମାନେ ଏ ଅଭିଯୋଗ ଶୁଣାଣିଲେ ତାଙ୍କର ଅଭିଯୋଗ କରିସାରିଲେଣି। ବିଶେଷ କରିକି ଏଥିରେ ଅଭିଯୋଗ କରିବା ପାଇଁ ଆସୁଥିବା ଲୋକଙ୍କ ଭିତରେ ଅନେକ ଭିନ୍ନକ୍ଷମ ଲୋକ ଏବଂ ବରିଷ୍ଠ ଏବଂ ଯେଉଁମାନଙ୍କର ଜରୁରୀ ସେବାର ଆବଶ୍ୟକତା ଅଛି, ସେଭଳି ଅନେକ ଲୋକ ମଧ୍ୟ ଏଥିରେ ଆସୁଛନ୍ତି। ଆଜି ଯାହା ଆପଣ ପ୍ରଶ୍ନ ପଚାରିଛନ୍ତି, ଏ ପ୍ରଶ୍ନରେ ଆଜି ଜଣେ ଆଜି ଏକ ଗୋଟିଏ ବହୁତ ବଡ଼ କ୍ରିଟିକାଲ ପେସେଣ୍ଟ, ଛୋଟ ଶିଶୁ, ନାବାଳକ ଶିଶୁ, ସେ ବୌଦ୍ଧ ଜିଲ୍ଲାର ଆସିଥିଲା। ଯେତେବେଳେ ପ୍ରଥମରେ ମୁଁ ଆସେ, ଯେଉଁମାନେ ଦିବ୍ୟାଙ୍ଗ ଥାଆନ୍ତି, ଯେଉଁମାନେ ଚାଲିପାରୁନାହାନ୍ତି, ସେମାନେ ପ୍ରଥମରେ ଏ ପ୍ରାଙ୍ଗଣ ଭିତରେ ସେମାନଙ୍କୁ ବସେଇ ଦିଆଯାଏ ଚେୟାରରେ କିମ୍ବା ହ୍ୱିଲ୍ ଚେୟାରରେ ବସିଥାନ୍ତି। ମୁଁ ନିଜେ ମୋ ମନ୍ତ୍ରୀମାନଙ୍କ ସହିତ, ଅଧିକାରୀମାନଙ୍କ ସହିତ ତାଙ୍କ ପାଖକୁ ନିଜେ ଯାଇକି ତାଙ୍କୁ ଦେଖିଥାଏ। ଆଜି ବି ସେମିତି ଦେଖିବା ଭିତରେ ଅନେକ କ୍ରିଟିକାଲ ପେସେଣ୍ଟ ଏବଂ ସେମାନଙ୍କର ବିଭିନ୍ନ ଅଭିଯୋଗ ନେଇକରି ସେମାନେ ଆସିଥିଲେ। ସେମାନଙ୍କ ଭିତରୁ ବୌଦ୍ଧ ଜିଲ୍ଲାର ହେମ୍ବ୍ରମ ଗିରି, ତାଙ୍କର ପୁଅ ସେ ନାବାଳକ ଅଛି ପ୍ରତ୍ୟୁଷା ଗିରି ବୋଲି। ଇଏ ପ୍ରତ୍ୟୁଷା ଗିରି ଇଏ ଏକ ଜଟିଳ ରୋଗରେ ପୀଡ଼ିତ ଅଛି। ଏଭଳି ରୋଗୀଙ୍କୁ ମୁଁ କେବେ ଜୀବନରେ ଦେଖି ନାହିଁ ଏବଂ ତାକୁ ଦେଖିଲା ପରେ ତୁରନ୍ତ ମୁଁ ନିର୍ଦ୍ଦେଶ ଦେଲି ହେଲ୍ଥ ବିଭାଗକୁ। ମନ୍ତ୍ରୀ ଉପସ୍ଥିତ ଥିଲେ, ସେକ୍ରେଟାରୀ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ଆମ୍ବୁଲାନ୍ସ ଯୋଗେ ସଙ୍ଗେ ସଙ୍ଗେ କ୍ୟାପିଟାଲ ହସ୍ପିଟାଲକୁ ପଠାଗଲା ପରେ ତୁରନ୍ତ ତାକୁ ପୁଣି SCB medical କଟକକୁ ପଠାଯାଇଛି। ତାର ସମସ୍ତ ଚିକିତ୍ସା ରାଜ୍ୟ ସରକାର ବହନ କରିବେ ଏବଂ ଅଧିକ ଅର୍ଥ ଆବଶ୍ୟକତା ହେଲେ ମଧ୍ୟ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ମଧ୍ୟ ତାକୁ ସେ ଅର୍ଥ ମଧ୍ୟ ରିଲିଜ୍ କରାଯିବ। ଏଣୁ ଯେଉଁଗୁଡ଼ିକ ଜଟିଳ କେସ୍ ଅଛି, ସେଗୁଡ଼ିକ ମଧ୍ୟ ଆମେ ତାକୁ ତ୍ୱରିତ ପର୍ଯ୍ୟାୟରେ ସମାଧାନ କରିବା ପାଇଁ ଆମେ ଚାହୁଁଛୁ। ବିଶେଷ କରିକି ନୂଆ ସରକାର ଆସିଲା ପରେ ଯେଉଁ 7ଟି ବାରରେ ସୋମବାରରେ ଇଏ ଯେଉଁ ଆମର ଅଭିଯୋଗ ଶୁଣାଣି ହେଇଛି, ସେଥିରେ ସମୁଦାୟ ବର୍ତ୍ତମାନ ସୁଦ୍ଧା 8034 ଜଣ ବ୍ୟକ୍ତି ସେମାନେ ତାଙ୍କର ଇଣ୍ଡିଭିଜୁଆଲ ଏବଂ ଗୋଷ୍ଠୀ ମାଧ୍ୟମରେ ସେମାନେ ଅଭିଯୋଗ କରିଛନ୍ତି ଏବଂ ଏଥିରେ ପାଖାପାଖି 30ରୁ 35 ହଜାର ଲୋକ ହେବେ, ସେମାନେ ବିଭିନ୍ନ ସମୟରେ ଆସିକି ଏ ଗ୍ରିଭାନ୍ସରେ ସେମାନେ ତାଙ୍କର ଅଭିଯୋଗ ସବୁ ଶୁଣେଇଛନ୍ତି। ଏବଂ ସେଥିରେ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ତାହେଲେ ଯେଉଁ କେସ୍ ଗୁଡ଼ିକ ଡିସ୍ପୋଜାଲ କରିବା କଥା, ଯେଉଁଟା ବଡ଼ କଥା, ଖାଲି ଗ୍ରିଭାନ୍ସ ଶୁଣିଲେ ତ ହେବ ନାହିଁ, ସେଥିପାଇଁ ସେମାନଙ୍କୁ ମଧ୍ୟ କେସ୍ ଗୁଡ଼ିକର ସମାଧାନ କରିବାର ଆବଶ୍ୟକତା, ଯାହା ମୁଁ ବେଶୀ ସିରିୟସ୍ ନିଏ। ସେଥିରେ ଗତ 1/7ରେ 88% କେସ୍ର ଡିସ୍ପୋଜାଲ ହେଇଛି ବା ସମାଧାନ ହେଇଛି। 15/7ରେ ଯେଉଁଟା ହେଇଛି 84%ର ସମାଧାନ ହେଇଛି। 5/8ରେ 82% ଏବଂ 23/9/2024ରେ 80% ଏବଂ 21/10/2024ରେ ଯେଉଁ କେସ୍ ଗୁଡ଼ିକ ଆସିଥିଲା, ସେଥିରେ 77% କେସ୍ ମଧ୍ୟ ଫଇସଲା ହେଇଛି। ଲୋକମାନଙ୍କୁ ତ୍ୱରିତ ପର୍ଯ୍ୟାୟରେ ସେମାନଙ୍କୁ ନ୍ୟାୟ ମଧ୍ୟ ପ୍ରଦାନ କରାଯାଇଛି। ଏବଂ ଗତ 16/12/2024ରେ ଏ ଡିସେମ୍ବର ମାସର ଯେଉଁଟା ଷଷ୍ଠ ପର୍ଯ୍ୟାୟରେ ଥିଲା, ସେଥିରେ 16% କେସ୍ ଫଇସଲା ହେଇଛି। ବାକି କେସ୍ ଗୁଡ଼ିକ ପେଣ୍ଡିଂ ଅଛି। ଆଗାମୀ ଦିନରେ ସେଗୁଡ଼ିକ ମଧ୍ୟ ସମାଧାନର ବାଟ ହେବ। ମୋଟାମୋଟି ଯଦି ଆମେ ଦେଖିବା, ଏ ସାତଟି ପର୍ଯ୍ୟାୟରେ ଆଜିକାର ମିଶେଇଲେ, ଆଜିକାର ତ କୌଣସି ଫଇସଲା ହେଇନି। ଗୋଟିଏ ଫଇସଲା କେସ୍ ହେଲା, ସଙ୍ଗେ ସଙ୍ଗେ ଏସ୍ସିବି ମେଡ଼ିକାଲକୁ ପଠାଗଲା। ଏଣୁ ପୂର୍ବର ଯେଉଁ ଛଅଟି ଯେଉଁ ଅଭିଯୋଗ ଶୁଣାଣି ତାରିଖ ଥିଲା, ସେଥିରେ ମୋଟାମୋଟି ଭାବରେ 78% ଯେଉଁ ଅଭିଯୋଗକାରୀମାନେ ଯେଉଁ ଅଭିଯୋଗ କରିଥିଲେ ବିଭିନ୍ନ ସମସ୍ୟା ସମ୍ପର୍କରେ, ତାର ସମାଧାନ ପାଇଁ ସମାଧାନ 78% ହେଇଛି। ଏଣୁ ମୋଟାମୋଟି ଇଏ ଲୋକଙ୍କୁ ନ୍ୟାୟ ଦେବାରେ, ଲୋକଙ୍କୁ ତ୍ୱରିତ ପର୍ଯ୍ୟାୟରେ ଡିସ୍ପୋଜାଲ କେସ୍ କରିବା ପାଇଁ ଇଏ ବହୁତ ସଫଳ ରହିଛି। ଆଉ ଲୋକମାନେ ମଧ୍ୟ ସାରା ଓଡ଼ିଶାରୁ ଆସୁଛନ୍ତି। ବହୁତ ଆଶା ଆଉ ଭରସା ସେମାନେ ଯେଉଁ କରୁଛନ୍ତି ଯେ ନୂଆ ସରକାର ଆସିଛନ୍ତି, ପିପୁଲ ସିଏମ୍ ଆସିଛନ୍ତି ଏବଂ ସେମାନେ ଆମ ଗୁହାରି ଶୁଣୁଛନ୍ତି। ନିଶ୍ଚିତ ଭାବରେ ଆମେ ତାଙ୍କ ଗୁହାରିକୁ ନିରନ୍ତର ଭାବରେ ଶୁଣୁଛୁ। ଆଗାମୀ ଦିନମାନଙ୍କରେ ମଧ୍ୟ ଏଭଳି ଭାବରେ ନିୟମିତ ଭାବରେ ଏହାକୁ ଶୁଣାଣି କରାଯିବ ଏବଂ ଲୋକମାନଙ୍କୁ ତ୍ୱରିତ ପର୍ଯ୍ୟାୟରେ ସମାଧାନ କରିବା ରାସ୍ତା ଫିଟାଯିବ। ଏଣୁ ଆଜି ବି 1000 ଲୋକଙ୍କ ଭିତରୁ 700 ପାଖାପାଖି ଲୋକ ସରିଗଲେଣି। 700 ଲୋକଙ୍କର ପଞ୍ଜୀକୃତ ତାଙ୍କର ନାମ, ତା ଭିତରେ ଲୋକ ପାଖାପାଖି 2000 ଲୋକ ଆମ ପାଖରୁ ତାଙ୍କର ଗୁହାରି ଶୁଣିକି ସେମାନେ ସମସ୍ତେ ଗଲେଣି। ଏଇ ଯେଉଁ ବିଭିନ୍ନ ମୌଳିକ ସମସ୍ୟା ନେଇକରି ବ୍ୟକ୍ତିଗତ, ସାମୂହିକ ଏବଂ କିଛି ଗରିବ ଲୋକ ଆଉ ଅନ୍ୟାନ୍ୟ ସମସ୍ୟା ଜର୍ଜରିତ ଲୋକ ଆସୁଛନ୍ତି। ନିଶ୍ଚିତ ଭାବରେ ଆମେ ତାଙ୍କୁ ଆଶା ଭରସା ଦେଉଛୁ ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ତ୍ୱରିତ ପର୍ଯ୍ୟାୟରେ। ଏଇଟା ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ହେଉଛି, ଏହା ତଳକୁ ମଧ୍ୟ ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାରେ ମଧ୍ୟ ପ୍ରତି ମାସରେ ସୋମବାରରେ ନହେଲେ ଅଲଗା ବାରରେ ମଧ୍ୟ ସେମାନଙ୍କର ଗୁହାରି ଲୋକମାନଙ୍କର ନିଆଯାଉଛି। ତାହା ଦ୍ୱାରା ବହୁତ ଲୋକଙ୍କୁ ନ୍ୟାୟ ଦେବାରେ ଆମେ ସଫଳ ହେଉଛୁ। ବଡ଼ କଥା ହେଲା, ଏ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ, ଯାହାକି ଆମ ସରକାର ଆସିବାର ପୂର୍ବ ସମୟରେ 16 ବର୍ଷ ଧରିକିରି ପୂର୍ବତନ ମୁଖ୍ୟମନ୍ତ୍ରୀ ଏଠି ଆସୁନଥିଲେ। ଏ ଅଭିଯୋଗ ଆସୁଥିଲା ଏବଂ କିଛି ଦରଖାସ୍ତ ଅଧିକାରୀମାନେ ନେଉଥିଲେ, କିନ୍ତୁ ସେମାନେ ଡଷ୍ଟବିନରେ ଫୋପାଡ଼ି ଦେଉଥିଲେ। କିନ୍ତୁ ନୂଆ ସରକାର ଆସିଲା ପରେ ଏହାକୁ ଗୁରୁତ୍ୱର ସହ ବିଚାର ନେଇକି ଗୋଟିଏ ବି ଦରଖାସ୍ତ ତାହାର ବିଚାର ମାନେ ନ ହେଇକିରି ତାହା ଡଷ୍ଟବିନରେ ପଡ଼ିବ, ସେ ପ୍ରକାରର କରାଯାଇପାରିବ ନାହିଁ। ଏଥିରେ ସମ୍ପୃକ୍ତ ବିଭାଗକୁ ଆମେ ନିର୍ଦ୍ଦେଶ ଦେଉଛୁ, ଚିଠି ଯାଉଛି, ଫଲୋ କରୁଛୁ। ଏବେ ବି କିଛି ଲୋକ ବାରମ୍ବାର ଆସୁଛନ୍ତି ଯେ ଆମେ ଅମକେଇ ଡେଟ୍ରେ ଯାଇଥିଲୁ, ଆମର କାମଟା ହେଲାନି। ତୁରନ୍ତ ତାକୁ ଆଉ ଥରେ ତାକୁ ପରୀକ୍ଷା କରିକିରି ତଳ ଲେବୁଲକୁ ପଠାଯାଉଛି ଏବଂ ତାର ତ୍ୱରିତ ପର୍ଯ୍ୟାୟରେ ସମାଧାନ କରିବା ପାଇଁ ବାଟ ଫିଟାଯାଉଛି। ମୁଁ ଆଶା କରିବି, ନିଶ୍ଚିତ ଭାବରେ ସମସ୍ତ ଯେଉଁ ଅସହାୟ ଲୋକମାନେ ଆସୁଛନ୍ତି ମୌଳିକ ସମସ୍ୟା ନେଇକରି, ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକରି, ତାହା ଏଥିରେ ସମାଧାନ କରିବାର ସମସ୍ତ ରାସ୍ତା ଆମ ପାଖରେ ଅଛି ଏବଂ ତାହା ସମାଧାନ ମଧ୍ୟ କରାଯାଉଛି। ଏବଂ ଲୋକମାନେ ମଧ୍ୟ ନ୍ୟାୟ ପାଇବାରୁ ନିଶ୍ଚିତ ଭାବରେ ଯେଉଁ ଆଗରୁ ବଞ୍ଚିତ ହେଉଥିଲେ, ଏବେ ନ୍ୟାୟ ପାଇପାରୁଛନ୍ତି। ଏବଂ ସେମାନେ ମଧ୍ୟ କେବଳ ଏଇଠି ନୁହଁ, ଇଏ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଗୋଟିଏ କେନ୍ଦୁଝରରେ ମଧ୍ୟ ଖୋଲା ହେଇଛି କ୍ୟାମ୍ପ ଅଫିସ୍ ହିସାବରେ। ସେଥିରେ ମଧ୍ୟ ପ୍ରତି ସୋମବାର ସହିତ ପ୍ରତିଦିନ ଯିଏ ବି ଆସିବ, 10ଟାରୁ 4ଟା ଭିତରେ ତାଙ୍କର ଅଭିଯୋଗ ଶୁଣା ହେଉଛି ଏବଂ ତାହା ଆମର ଜିଏ ଡିପାର୍ଟମେଣ୍ଟକୁ ଆସୁଛି। ତାହା ମଧ୍ୟ ତ୍ୱରିତ ପର୍ଯ୍ୟାୟରେ ସେ କାମ ମଧ୍ୟ କରାଯାଉଛି। ଏଣୁ ଆଗାମୀ ଦିନରେ ମୁଁ ତ ସୂଚନା ଦେଇଛି ଯେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ, ଦକ୍ଷିଣ, ପୂର୍ବ, ପଶ୍ଚିମ, ଉତ୍ତର ପ୍ରାନ୍ତରେ ମଧ୍ୟ ଏଭଳି ଜନଶୁଣାଣି କାର୍ଯ୍ୟକ୍ରମ ଏଠିକାର ମୁଖ୍ୟ ଭୁବନେଶ୍ୱରରୁ ଏହାକୁ ସିଫ୍ଟ କରାଯିବ ଏବଂ ସେଠି ମଧ୍ୟ ସେ ଅଞ୍ଚଳର ଲୋକଙ୍କୁ ମଧ୍ୟ ଗ୍ରିଭାନ୍ସ ଶୁଣାଯିବ। ତାହା ମଧ୍ୟ କାର୍ଯ୍ୟକାରୀ ଖୁବ୍ ଶୀଘ୍ର କରାଯିବା ପାଇଁ ଆମେ ସ୍ଥିର କରିସାରିଛୁ। ଏଣୁ ନିଶ୍ଚିତ ଭାବରେ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସରକାର ଅଛନ୍ତି। ଆଗାମୀ ଦିନରେ ମଧ୍ୟ ଲୋକଙ୍କୁ ତ୍ୱରିତ ପର୍ଯ୍ୟାୟରେ ନ୍ୟାୟ ପ୍ରଦାନ କରିବେ।